ପିଲାମାନେ ଏହି ଭିଡ଼ିଓରେ ତୁମକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଭାଗଫଳ ପ୍ରଣାଳୀ ଅର୍ଥାତ୍ ଡିଭିଜନ୍ ମେଥଡ଼ରେ ବର୍ଗମୂଳ ବାହାର କରିବା ଶିଖିବା। ଆମେ ଜାଣିଛେ କି କୌଣସି ପ୍ରକୃତ ସଂଖ୍ୟା ଏକ୍ସର ବର୍ଗମୂଳ ସେହି ସଂଖ୍ୟା ଅଟେ ଯାହା ବର୍ଗ ଏକ୍ସ ଅଟେ। କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକ ସହିତ ଦୁଇଟି ବର୍ଗମୂଳ ହୁଏ, ଋଣାତ୍ମକ ଓ ଧନାତ୍ମକ। ଯେମିତିକି ଚାରିର ବର୍ଗମୂଳ ଯୁକ୍ତ ଦୁଇ ଓ ବିଯୁକ୍ତ ଦୁଇ ଅଟେ, ନଅର ବର୍ଗମୂଳ ଯୁକ୍ତ ତିନି ଓ ବିଯୁକ୍ତ ତିନି ଅଟେ। ଏବେ ଏହି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଦେଖ, ଆମେ ଏହି ସଂଖ୍ୟାର ବର୍ଗମୂଳ ଅଭାଜ୍ୟ ଗୁଣନ ଖଣ୍ଡନ ବା ବିଯୁକ୍ତର ସକ୍ରିୟ ବିଧି ଦ୍ୱାରା ଜ୍ଞାତ କରିପାରିବା। ଯଦି ଆମେ ଏହିପରି ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ବର୍ଗମୂଳ ଜାଣିବା ପାଇଁ ଏହି ଦୁଇଟି ପ୍ରଣାଳୀକୁ ପ୍ରୟୋଗ କରିବା ତାହେଲେ ଏହା କଷ୍ଟ ହେବ ଓ ଏଥିରେ ବହୁତ ସମୟ ଲାଗିଯିବ, କିନ୍ତୁ ଏହାକୁ ଆମେ ଭାଗଫଳ ପ୍ରଣାଳୀ ଦ୍ୱାରା ସହଜରେ ସମାଧାନ କରିପାରିବା। ଯେପରିକି ସଂଖ୍ୟା 3481କୁ ନେବା ଓ ଏହାର ବର୍ଗମୂଳ ଭାଗଫଳ ପ୍ରଣାଳୀରେ ବାହାର କରିବାକୁ ଚେଷ୍ଟା କରିବା। ଏହି ପ୍ରଣାଳୀର ଉପଯୋଗ ଆମେ ବିଭିନ୍ନ ସୋପାନରେ କରିବା। ପ୍ରଥମେ ଏହିପରି ରେଖା ଟାଣିବା, ଏଠାରେ ଭାଜ୍ୟ ଆସିବ, ଏଠାରେ ଆସିବ ଭାଜକ ଓ ଏହିଠାରେ ଭାଗଫଳ। ଏହାପରେ ଆମେ ଦିଆଯାଇଥିବା ସଂଖ୍ୟାର ଏକକ ସ୍ଥାନରୁ ଆରମ୍ଭ କରି ବାମପଟୁ ଅଙ୍କମାନଙ୍କର ପ୍ରତ୍ୟେକ ଯୋଡ଼ାରେ ଗୋଟିଏ ଗୋଟିଏ ବାର୍ ଲଗାଇବା। ଆମ ପାଖରେ ଏଠାରେ ଦୁଇଟି ଯୋଡ଼ା ହେବ ଓ ଦୁଇଟି ବାର୍ ଲାଗିବ। ଯେବେ ମୋଟ ଅଙ୍କମାନଙ୍କର ସଂଖ୍ୟା ସମାନ ହୁଏ ତାହେଲେ ଆମେ ସଂଖ୍ୟାମାନଙ୍କ ଉପରେ ବାର୍ ଏହିପରି ଲଗାଉ, କିନ୍ତୁ ଯଦି ଏହି ଅଙ୍କମାନଙ୍କର ସଂଖ୍ୟା ବିଷମ ଥାଏ, ଯେମିତିକି ମୋଟ ଅଙ୍କମାନଙ୍କର ସଂଖ୍ୟା 5 ଅଛି, ତାହେଲେ ବାମପଟୁ ଗୋଟିଏ ଅଙ୍କ ଉପରେ ବାର୍ ଲାଗିବ। ଏହିଭଳି ଭାବରେ ଏବେ ଆମେ ଗୋଟିଏ ଏମିତି ପ୍ରକୃତ ସଂଖ୍ୟା ମନେ ପକାଇବା ଯାହାର ବର୍ଗ ସବୁଠାରୁ ବାମପଟେ ବାର୍ର ତଳେ ଥିବା ସଂଖ୍ୟା ଅର୍ଥାତ୍ 3400 ସମାନ କିମ୍ବା ତାଠାରୁ ଛୋଟ ହେଉଥିବ। ଆମେ ଏହା ବି କହିପାରିବା କି ଆମକୁ ସେହି ପୂର୍ଣ୍ଣବର୍ଗ ସଂଖ୍ୟା ମନେ ପକାଇବା ଯାହା 34ରୁ ଛୋଟ ଓ ତାହା ସହ ସମାନ ହେଉଥିବ। ଆମେ ଜାଣିଛେ କି ସଂଖ୍ୟା 25 ଓ 36 ପୂର୍ଣ୍ଣବର୍ଗ ସଂଖ୍ୟା ଅଟନ୍ତି ଓ ସଂଖ୍ୟା 34, 25 ଓ 36 ମଧ୍ୟରେ ଆସେ, କାରଣ ସଂଖ୍ୟା 25 ଗୋଟିଏ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଯାହା 34ଟାରୁ ଛୋଟ ଅଟେ। ଏଥିପାଇଁ ଆମେ ସଂଖ୍ୟା 25କୁ ସଂଖ୍ୟା 34ର ତଳେ ଲେଖିବା। ଏହିଠାରେ 34 ପ୍ରଥମ ଭାଜ୍ୟ ଅଟେ, 25 ସଂଖ୍ୟା 5ର ବର୍ଗ ଅଟେ, ଏଥିପାଇଁ 5କୁ ଭାଜକ ନେବା। ଏହିଠାରେ ଭାଗଫଳର ପ୍ରଥମ ଅଙ୍କ 5 ହିଁ ହେବ, କାରଣ 5×5 ସମାନ 25 ହେବ। ଭାଗଶେଷ ଜାଣିବା ପାଇଁ ଦୁଇଟି ସଂଖ୍ୟାକୁ ବିୟୋଗ କରିବା, ଏଠାରେ ଭାଗଶେଷ 9 ପ୍ରାପ୍ତ ହେବ। ଏବେ ପରବର୍ତ୍ତୀ ଯୋଡ଼ିରୁ ସଂଖ୍ୟାକୁ ପାଇଥିବା ଭାଗଶେଷ ପରେ ଲେଖିବା, ଏଥିରୁ ଆମକୁ ଏକ ନୂଆ ଭାଜ୍ୟ ସଂଖ୍ୟା ମିଳିବ ଯାହାକି 981 ଅଟେ। ଏବେ ଆମେ ନୂଆ ଭାଜକର ଏକକ ସ୍ଥାନ ପାଇଁ ଗୋଟିଏ ଖାଲି ସ୍ଥାନ ଛାଡ଼ିବା ଓ ପୁରୁଣା ଭାଜକର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରିବା। ଏହାପରେ ପାଇଥିବା ଗୁଣନ ଫଳକୁ ଖାଲି ସ୍ଥାନରେ ଆଗରୁ ଏହି ପ୍ରକାରେ ଲେଖିବା। ଏହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆମେ ସେହି ସବୁଠାରୁ ବଡ଼ ଅଙ୍କ ଖୋଜିବା ଯାହାକି ଭାଗଫଳର ନୂଆ ଅଙ୍କ ହେବ ଓ ନୂଆ ଭାଜକକୁ ଭାଗଫଳକୁ ଏହି ନୂଆ ଅଙ୍କ ସହ ଗୁଣନ କରି ଗୁଣଫଳ ଭାଜ୍ୟରୁ କମ୍ କିମ୍ବା ସମାନ ପାଇବା। ଏବେ ଆମକୁ ମିଳିଲା 109×9=981, ଯାହାକି ନୂଆ ଭାଜ୍ୟ ସଂଖ୍ୟା ସହ ସମାନ ଅଟେ। ଏବେ ପାଇଥିବା ସଂଖ୍ୟା 9ର ଭାଜକର ଖାଲି ସ୍ଥାନରେ ଲେଖ, କାରଣ 109×9=981 ଅଟେ, ଏଥିପାଇଁ ଭାଗଫଳର ନୂଆ ଅଙ୍କ 9 ହେବ। ଏବେ ଏମିତି ନୂଆ ଭାଜ୍ୟ ସଂଖ୍ୟାର ତଳେ ଲେଖ ଓ ଦୁଇଟି ସଂଖ୍ୟାକୁ ବିୟୋଗ କରି ଦେଖ, ଆମେ ଭାଗଶେଷ 0 ପାଇବା। ଭାଗଶେଷ 0 ହୋଇଥିବାରୁ ଦିଆଯାଇଥିବା ସଂଖ୍ୟାରେ କୌଣସି ଅଙ୍କ ବଞ୍ଚୁନାହିଁ, ସେଥିପାଇଁ ଏହି ସଂଖ୍ୟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଏଠାରେ ଯେଉଁ ସଂଖ୍ୟା ଭାଗଫଳ ସ୍ଥାନରେ ଅଛି ସେ ଏହି ସଂଖ୍ୟାର ବର୍ଗମୂଳ। ଏହି ପ୍ରକାରରେ ସଂଖ୍ୟା 3481ର ବର୍ଗମୂଳ ବାହାରିଲା 68, ଯାହାକୁ ଆମେ ଏହିଭଳି ଲେଖିବା। ବର୍ଗମୂଳ ବାହାର କରିବାର ଏହି ପ୍ରଣାଳୀକୁ ଭାଗଫଳ ବା ଡିଭିଜନ୍ ମେଥଡ୍ ପ୍ରଣାଳୀ କୁହାଯାଏ। ଏହାକୁ ଦୀର୍ଘ ବିଭାଜନ ପ୍ରଣାଳୀ ବା ଲଙ୍ଗ୍ ଡିଭିଜନ୍ ମେଥଡ୍ ବି କୁହାଯାଏ। ଏହି ପ୍ରଣାଳୀରୁ ଆମକୁ କୌଣସି ସଂଖ୍ୟାର ଧନାତ୍ମକ ବର୍ଗମୂଳ ମନେ ପଡ଼େ, ଏହି ସଂଖ୍ୟାର ଧନାତ୍ମକ ବର୍ଗମୂଳ 69 ଅଟେ।
କଣ ତୁମେ ଏହି ସଂଖ୍ୟାର ଆଉ ଏକ ବର୍ଗମୂଳ ତିଆରି କରିପାରିବ ଯାହା ମାଇନସ୍ ଅଣଷଠି ହେବ? କାରଣ ମାଇନସ୍ ଅଣଷଠିର ବର୍ଗ ମଧ୍ୟ 3481 ହେବ। ସବୁବେଳେ ଦେଖ କି ଦିଆଯାଇଥିବା ପୂର୍ଣ୍ଣବର୍ଗ ସଂଖ୍ୟାରେ 4ଟି ଅଙ୍କ ଅଛି ଓ ଏହାର ବର୍ଗମୂଳରେ 2ଟି ଅଙ୍କ ଅଛି। କଣ ଆପଣ ଅନୁମାନ ଲଗାଇ ପାରିବେ କି ଏହି ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ବର୍ଗମୂଳରେ କେତୋଟି ଅଙ୍କ ହେବ? ତୁମେ ଚାହିଁଲେ ଏହି ଭିଡିଓକୁ ଏହିଠାରେ ବନ୍ଦ କରି ପ୍ରଶ୍ନର ସମାଧାନ କରିପାରିବ। ଯଦି ଆମ ପାଖରେ ଏନ୍ ଅଙ୍କମାନଙ୍କର ଗୋଟିଏ ପୂର୍ଣ୍ଣବର୍ଗ ଅଛି, ଯଦି ଏନ୍ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ, ତାହେଲେ ତାର ବର୍ଗମୂଳରେ ଏନ୍ ବାଇ 2 ହେବ। ଏନ୍ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲେ ଏନ୍ ପ୍ଲସ୍ 1 ହୋଲ୍ 2 ଅଙ୍କ ହେବ। ଯେମିତିକି ଏହି ସଂଖ୍ୟାକୁ ଦେଖ, ଯଦି ତୁମେ ଏଠି ଧ୍ୟାନରେ ଦେଖିବ, ତୁମେ ପାଇବ ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳରେ ଅଙ୍କମାନଙ୍କର ସଂଖ୍ୟା ତାହାର ଅଙ୍କମାନଙ୍କ ଉପରେ ଲାଗିଥିବା ବାରର ମୋଟ ସଂଖ୍ୟା ସହ ସମାନ ହୋଇଥିବ। ଏହି ଭିଡିଓରେ ଆମେ ଭାଗଫଳ ପ୍ରଣାଳୀରେ ବର୍ଗମୂଳ ଜାଣିବା ଓ ପୂର୍ଣ୍ଣବର୍ଗ ସଂଖ୍ୟାକୁ ବର୍ଗମୂଳରେ ଅଙ୍କମାନଙ୍କ ସଂଖ୍ୟାର ଅନୁମାନ ଲଗାଇବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହ ଜଡ଼ିତ କିଛି ଉଦାହରଣ ଦେଖିବା। ଧନ୍ୟବାଦ।